ନମସ୍କାର ଦର୍ଶକ ବନ୍ଧୁ, ମିତାସ୍ ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଜହ୍ନିର ଗୋଟିଏ ରେସିପି ସେୟାର କରିବି। ରେସିପିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିନେବା। ଜହ୍ନି ସନ୍ତୁଳା ବନେଇବା ପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ଜହ୍ନିକୁ ନେଇଛି। ଜହ୍ନି ନେଇ ତାର ଭଲ ଭାବରେ ତାର ଚୋପା ଛଡ଼େଇ ନେବେ। ଜହ୍ନିର ଚୋପା ସବୁବେଳେ ଏମିତି ଚୋପା ଛଡ଼ା ଚାକୁର ବ୍ୟବହାର କରି କରିବେ। କେବେ ହେଲେ ଚାକୁ ବ୍ୟବହାର କରି ଜହ୍ନିର ଚୋପା ଛଡ଼େଇବେ ନାହିଁ। ଯାହା ଚାକୁ ବ୍ୟବହାର କରି ଜହ୍ନିର ଚୋପା ଛଡ଼େଇବା ଦ୍ୱାରା ଜହ୍ନି ବହୁତ ଅଂଶ ଚୋପାରେ ପଲିଯାଇଥାଏ। ତ ସେଥିପାଇଁ ଚୋପା ଛଞ୍ଚା ଚାକୁର ବ୍ୟବହାର କରିବେ। ଜହ୍ନିର ଚୋପା ଛଡ଼େଇବା ପରେ ତାକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟି ନେବା। ସନ୍ତୁଳା ବନେଇବା ପାଇଁ ଜହ୍ନିକୁ ଛୋଟ ଛୋଟ ଖଣ୍ଡ କାଟିବା ଦରକାର। ଛୋଟ ଛୋଟ ଖଣ୍ଡରେ କାଟିଲେ ଜହ୍ନି ସନ୍ତୁଳା ବହୁତ ଭଲ ଭାବରେ ହୋଇଥାଏ। ତ ଏପରି ଛୋଟ ଛୋଟ ଖଣ୍ଡ କରି କାଟି ନେବେ ଜହ୍ନିକୁ। ଜହ୍ନିକୁ କାଟି ସାରିବା ପରେ ତାକୁ ଭଲ ଭାବେ ପାଣିରେ ଧୋଇଦେବେ। ପାଣିରେ ଧୋଇବା ପରେ ଜହ୍ନିକୁ ପାଣିରୁ ବହୁତ ଭଲ ଭାବରେ କାଢ଼ି। ଜହ୍ନି ସନ୍ତୁଳା ବନେଇବା ପାଇଁ ଆମକୁ ସାମଗ୍ରୀ ଦରକାର ଗୋଟେ ବଡ଼ ଚାମଚ ସୋରିଷ, 2ଟି କଞ୍ଚା ଲଙ୍କା, 3ଟି ଭୃସଙ୍ଗ ପତ୍ର, ଗୋଟେ ଚାମଚ ତେଲ। କଢ଼େଇକୁ ଗରମ କରିନେବେ। ଗରମ ହେଲା ପରେ ସେଥିରେ କୁକିଂ ଅଏଲ୍ ଦେବେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ନେବେ। ତେଲ ଗରମ ହୋଇସାରିଲା ପରେ ସେଥିରେ ସୋରିଷ ଦେବେ। ସୋରିଷକୁ ତେଲରେ ଭଲ ଭାବେ ଫୁଟିବାକୁ ଦେବେ। ସନ୍ତୁଳା ବନେଇବା ପାଇଁ ସୋରିଷ ଫୁଟିବା ଦରକାର। ପାରିଲେ ସନ୍ତୁଳାରେ ତାର ପିତା ଅଂଶ ରହିଯାଏ, ତ ସେଥିପାଇଁ ସୋରିଷକୁ ତେଲରେ ଭଲ ଭାବେ ଫୁଟିବାକୁ ଦେବେ। ସୋରିଷ ଫୁଟିବା ପରେ ସେଥିରେ ଭୃସଙ୍ଗ ପତ୍ରକୁ ଦେବେ। ଭୃସଙ୍ଗ ପତ୍ରକୁ ମଧ୍ୟ ଗରମ କରିବେ। ଭୃସଙ୍ଗ ପତ୍ର ଦେବା ପରେ 2ଟି କଞ୍ଚା ଲଙ୍କା କାଟିକି କଞ୍ଚା ଲଙ୍କାକୁ ଦେବେ। ଗୋଟା କଞ୍ଚା ଲଙ୍କା ଦେବେ ନାହିଁ, କାଟିକି କଞ୍ଚା ଲଙ୍କାକୁ ଦେବେ। ସୋରିଷ ଫୁଟିବା ପରେ ଆମେ ସେଥିରେ ଜହ୍ନିକୁ ଦେବା। ତାପରେ ଜହ୍ନିକୁ ଆମେ ଭଲ ଭାବରେ ଏପଟ ସେପଟ କରିନେବା। ଜହ୍ନିରେ କେବେ ହେଲେ ପାଣି ଦେବେ ନାହିଁ। ସନ୍ତୁଳାରେ କେବେ ହେଲେ ପାଣି ଦେବେ ନାହିଁ। ଜହ୍ନିରେ ବହୁତ ପାଣି ବାହାରେ। ଲୁଣ ଦେବା ପରେ ତ ଆଉ ବହୁତ ପାଣି ବାହାରେ। ତ କେବେ ହେଲେ ସନ୍ତୁଳା ବନେଇଲେ ଜହ୍ନିରେ ପାଣି ଦେବେ ନାହିଁ। ତ ଏଇ ପ୍ରକାର ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିନେବା। ଦେଖନ୍ତୁ କି ପ୍ରକାର ଜହ୍ନିରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଜହ୍ନିରୁ ପାଣି ବାହାରିବା ଷ୍ଟାର୍ଟ ହେଲେ ଆମେ ତାକୁ ପ୍ଲେଟ୍ରେ ଢାଙ୍କି ଦେବା। 2 ମିନିଟ୍ ଢାଙ୍କିବା ପରେ ତାକୁ କାଢ଼ିବା ଆଉ ସେଥିରେ ଲୁଣ ଦେବା। ଲୁଣ ଦେବା ପରେ ଜହ୍ନିକୁ ଟିକେ ପ୍ରେସ୍ କରିବା। ଦେଖନ୍ତୁ, ଲୁଣ ଦେବା ପରେ ଜହ୍ନିରୁ କେତେ ପାଣି ବାହାରିଲାଣି। ସେଥିପାଇଁ ଜହ୍ନିରେ କେବେ ହେଲେ ପାଣି ଦେବେ ନାହିଁ। ଜହ୍ନି ସନ୍ତୁଳା ବନେଇଲେ ଜହ୍ନିରେ କେବେ ହେଲେ ପାଣି ଦେବେ ନାହିଁ, ସେଥିରେ ବହୁତ ପାଣି ବାହାରେ। ତ ଏମିତି ତାକୁ ଟିକେ ଜହ୍ନିକୁ ଟିକେ ପ୍ରେସ୍ କରିଦେବା। ତାପରେ ଆମେ ଜହ୍ନିକୁ ଢାଙ୍କି ନେବା, 15 ମିନିଟ୍ ପାଇଁ ତାକୁ ସିଝିବାକୁ ଦେବା। ତ 15 ମିନିଟ୍ ପରେ ତାକୁ କାଢ଼ି ନେବା। ଏବେ ଜହ୍ନିଟା ପ୍ରସ୍ତୁତ ହେଇଛି। କିଛି ସମୟ ତାକୁ ପ୍ରସ୍ତୁତ ହେଲା ପରେ କିଛି ସମୟ ତା ପାଣି ଟିକେ ଶୁଖିବାକୁ ଦେବା। ଜହ୍ନିଟା ବି ପ୍ରସ୍ତୁତ ହେଇଗଲାଣି, ଜହ୍ନି ସନ୍ତୁଳାଟା ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଆମେ ଗୋଟେ କାଢ଼ି ନେବା। ତାକୁ ଜହ୍ନି ସନ୍ତୁଳାକୁ ଆମେ ଏମିତି ଭାତରେ ଖାଇପାରିବା। Thanks for watching.